ଆପଣଙ୍କ ପାଖେ ଯଦି ଜବ୍ କାର୍ଡ଼ ଅଛେ ବେଲେ 31 ତାରିଖ ସୁଦ୍ଧା ଇ କେୱାଇସି କରିଦିଅନ୍। ନେଇ ହେଲେ ଜବ୍ କାର୍ଡ଼ରେ ଯେନ୍ କାମ କଲା ପଇସା ପଡ଼୍ସି, ସେଟା ଆଉ ନେଇ ପଡ଼େ ନା। ଆରୁ ଆପଣମାନେ ଆବାସ ଘର ଆପ୍ଲାଏ କରିଥିବେ ବେଲେ ନିହାତି ଇ କେୱାଇସି କରନ୍। ଆପଣଙ୍କ ଜବ୍ କାର୍ଡ଼ ଆକ୍ଟିଭ୍ ଅଛେ କି ଡିଲେଟ୍ ହେଲାନା, କେନ୍ତା କିନା ଚେକ୍ କରିପାରବେ, ଚାଲ ଦେଖ୍ମା। ଫାର୍ଷ୍ଟ ଗୁଗଲ୍କେ ଯାଇକିନା ସର୍ଚ୍ଚ କରିବେ ମହାତ୍ମା ଗାନ୍ଧୀ ନରେଗା। ଇ ୱେବସାଇଟ୍କେ କ୍ଲିକ୍ କରିବେ ଆଉ ଆପଣଙ୍କ ଡିଷ୍ଟ୍ରିକ୍ଟକେ ସିଲେକ୍ଟ କରିବେ, ତାପରେ ବ୍ଲକ୍ ସିଲେକ୍ଟ କରିବେ, ତାପରେ ପଞ୍ଚାୟତ ସିଲେକ୍ଟ କରିବେ। ଦେନ୍ ଆପଣଙ୍କ 3 ନମ୍ବର ଅପସନ୍ ଦେଖାଯାଉଛି, ଯେନ୍ଟାକି job card and employment register। ଏଟାକେ କ୍ଲିକ୍ କଲା ପରେ ପଞ୍ଚାୟତର ଟୋଟାଲ୍ ଲିଷ୍ଟ ଶୋ କରିଦେବା। ଇନେ ଆପଣଙ୍କ ନାଁ ସର୍ଚ୍ଚ କରିନେବେ ଆଉ ଜବ୍ କାର୍ଡ଼ ବି ଡାଉନଲୋଡ଼ କରିପାରିବେ। ନେକ୍ସଟ କଥା ହେଲା, ଯଦି ଆପଣଙ୍କ ଜବ୍ କାର୍ଡ଼ ଆକ୍ଟିଭ୍ ଅଛି ବେଲେ ଇ କେୱାଇସି କରିପାରିବେ ଆଉ ଜବ୍ କାର୍ଡ଼ଟା ଡିଲେଟ୍ ହେଇଯାଇଛି ବେଲେ ଆପଣ ପଞ୍ଚାୟତକେ ଯାଇକିନା ଗେରାଜ ପାଖରେ ନୂଆ ଜବ୍ କାର୍ଡ଼ ଆପ୍ଲାଏ କରିପାରିବେ। ନେକ୍ସଟ, ଆପ୍ଲାଏ ହେଇସାରିଲା ପରେ ଆଧାର ଭେରିଫାଏ ହେଇକିନା ନୂଆ ଜବ୍ କାର୍ଡ଼ ଆସବା, ସେତ୍କି ବେଲେ ଆପଣ ଇ କେୱାଇସି କରିପାରିବେ।